ବାଲିକୁଦାରେ ଖୋଲିଲା ନୂତନ ବିଜୁ ଜନତା ଦଳ କାର୍ଯ୍ୟାଳୟ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠାରୁ ସଜବାଜ ହେଲେଣି ବିଜୁ ଜନତା ଦଳ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ କର୍ମୀମାନଙ୍କ ସଂଖ୍ୟାଗରିଷ୍ଠ ଜୋର ଅଧିକା ରହିଥିବା ବେଳେ ଦଳକୁ ଆହୁରି ମଜବୁତ କରିବା ପାଇଁ ପ୍ରଥମ ଥର ପାଇଁ ବାଲିକୁଦା କଣିଆ କାଠଗୋଲା ଛକ ନିକଟରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଛି। ବିଧାୟକ ସାରଦା ପ୍ରସନ୍ନ ଜେନା ଏହାର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନରେ ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ ସମେତ ଜିଲ୍ଲା ପରିଷଦ ପ୍ରାର୍ଥୀ, ବ୍ଲକ ସଭାପତି, ସରପଞ୍ଚ ଏବଂ ସମିତି ସଭ୍ୟସଭ୍ୟା ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟାଳୟ କର୍ମୀମାନଙ୍କ ଭିତରେ ସମ୍ପର୍କକୁ ଆହୁରି ଦୃଢ଼ୀଭୂତ କରିବ। ଆମେ ସମସ୍ତେ ଏକାଠି ବସିପାରିବୁ, ଭାବର ଆଦାନ ପ୍ରଦାନ ହେଇପାରିବ। ବିଧାୟକ ମଧ୍ୟ ଏଠି ସପ୍ତାହରେ 2 ଦିନ ସମୟ ଦେବେ ଯେ କର୍ମୀମାନଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ, ବିଭିନ୍ନ ଅଫିସ ସହିତ ଯୋଗାଯୋଗ କରିବା ପାଇଁ ବିଧାୟକ ଏଠି 2 ଦିନ ସମୟ ଦେବେ। ତାଦ୍ୱାରା ଦଳ ଆହୁରି ମଜବୁତ ହେବ। ଆଜି ବାଲିକୁଦା ବ୍ଲକରେ ବାଲିକୁଦା ବ୍ଲକ ବିଜୁ ଜନତା ଦଳର ଅଫିସ ଆଜି ଉଦ୍ଘାଟନ ହେଲା। ଉକ୍ତ ଅଫିସରେ ଦଳର ସାଂଗଠନିକ କାର୍ଯ୍ୟକ୍ରମ ଚାଲିବା ସହିତ ସାଧାରଣ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏହା ଏକ ଉପଯୁକ୍ତ ପ୍ରକୋଷ୍ଠ ରୂପେ ଖୋଲାଗଲା ଏବଂ ମୁଁ ଆଶା କରିବି, ଏଥିରେ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଉପକୃତ ହେବେ, ଦଳର ସଂଗଠନ ଆହୁରି ମଜବୁତ ହେବ। ନିର୍ବାଚନ ସମୟରେ ଯୋଉ ଅଫିସ ଆମର ଥିଲା, ତା ନିର୍ବାଚନୀ ଅଫିସ ଥିଲା। ତେଣୁ ଏ ଯୋଉ ଅଫିସ ଖୋଲା ହେଇଯାଇଛି, ଏ ପରମାନେଣ୍ଟ ଅଫିସ ଖୋଲା ହେଇଛି। ବ୍ୟୁରୋ ରିପୋର୍ଟ, ହରାଇଜନ୍ ଲାଇଭ୍।